ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ଆଜି ଭକ୍ତି ଓ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳିତ ହୋଇଛି। ବିବାହିତ ସଧବା ନାରୀମାନେ ଜ୍ୟେଷ୍ଠ ମାସର ପବିତ୍ର ଅମାବାସ୍ୟାରେ ସ୍ୱାମୀଙ୍କ ମଙ୍ଗଳ କାମନା କରି ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସ୍ୱାମୀ ସତ୍ୟବାନ ଅଳ୍ପାୟୁ ଥିଲେ ବି ମୃତ୍ୟୁକୁ ଜୟ କରିଥିଲେ ତାଙ୍କ ସ୍ତ୍ରୀ ସାବିତ୍ରୀଙ୍କ ପାଇଁ। ତାଙ୍କର ସତୀତ୍ୱ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରାଯାଇଥାଏ। ଆଜି ବୌଦ୍ଧ ଜିଲ୍ଲାର ଘରେ ଘରେ ବିଭିନ୍ନ ଫଳ ଭୋଗ ଦେଇ ତୁଳସୀ ଚଉରାମୂଳେ ସଧବା ନାରୀମାନେ ଦେବୀ ସାବିତ୍ରୀଙ୍କୁ ଆରାଧନା କରି ପୂଜାର୍ଚ୍ଚନା କରୁଥିବା ବେଳେ କେତେକ ବ୍ରତୀ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ୍ ନିୟମ ପାଳନ କରି ସାମାଜିକ ଦୂରତାକୁ ବଜାୟ ରଖି ମାସ୍କ ପରିଧାନ କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବ୍ରତଧାରୀ। ବୌଦ୍ଧର ସୁମନ୍ତ ମେହେରଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।